ଆଜି ଚୁଟି କାଟିବାକୁ ଚୁଟି କାଟିବାନି ଆମକୁ ବି ସେମିତି ହେଇନି ଚୁଟି କାଟିଲେ ସେ କାନ୍ଦେ ଆଉ କ'ଣ କରିବା ତା ଚୁଟି କଟା ହବ ତା କାଟିଲେ ତା ଭାଇ ବି ଆସିଛି ତା ସହିତ ମୁଁ ଆସିଛି ଚୁଟି କାଟିକି ଆମେ ଘରକୁ ଯିବା ଆଉ ଆଇଲା ମାନେ ଖାଲି ବାହାରେ ଖାଇବି ଖାଲି ଫୁଟି ଥଣ୍ଡା ଆଉ କିଛି ଖାଇବନି ଜଳଖିଆ ଖାଇବନି ଫୁଟି ଥଣ୍ଡା ଆଉ କ'ଣ ଖାଇବୁ କ'ଣ ଖାଇବ କିଛି କହୁନି ଆଉ ଆଣୁନି ସେଟା କ'ଣ ଖାଇବ କହ